नमस्कार, न्यूज पॉइंट को आपनको स्वागत करुछि मबिना। साजर न्यूज पॉइंट रे देखिबा किछि प्रमुख खबर, तार विश्लेषण भी करबा आ देखिबा से खबर रो किछि भिन्न भिन्न दिग। तबे चालन तो आरंभ करबा आजर न्यूज पॉइंट। नवेम्बर 8 रो विमुद्रीकरण को आज 20 दिन बीती। एटीएम आगरू धाड़ी कमिनी बरं बढ़ुची। लोके कम समय परिवर्ते अधिक समय धाड़ी रे छिड़ा हुई रहुछंती। छता एवं पानी बोतल धरिथिबार किछि लोकंकु देखिबाकु भी मिलुची। या मिछ नुहे सत, आपणंक अंचल रे नहले भी देशर आउ किछि अंचल रे ए भिजुअल सामे देखुछु। समस्तंकु टंका दरकार, समस्तंकर काम अछि, तेणु केही काहाकु दोष भी देउनाहंती, बरं धाड़ी रे छिड़ा हेउछंती। दीर्घ समय धरी ठिया हेबा परे खंडिये खंडिये 2000 टंकिया नोट धरी संपूर्ण अणआश्वस्त चेहरा रे घर को फेरिबाकु माने बाध्य होउछंती। एसबु भितरे सबुठु अधिक चिंता जदि कहार थाए तबे सेमाने होउछंती बर एवं कन्या घर रो लोके बा बर एवं कन्या पिता, कारण विवाह आम सामाजिक परंपरा रो एक अविच्छेद्य अंग। गुजरात रे एक दंपति बरजात्री को चा पियाई कैशलेस म्यारेज रो परंपरा आरंभ करथिबा बेले एहाकु एबे आगकु नेउछंती। देशर आउ किछि युवक युवती एक ट्रेंड रे परिणत करबाकु भी किछि शासक दलर नेता सेमानंकु प्रोत्साहित करुथिबार भी नजर को आसुछि। वाराणसीर राज एवं रिचांगर विवाह कहानी देखिबा आजर न्यूज पॉइंट रे जहा किछिटा भिन्न। ता सहित मंत्री घरे किभली हला बाहागर ता भी देखिबा आजर न्यूज पॉइंट रे। विमुद्रीकरण को नहीं संसद रे सुपर हिट हंगामा परे सड़क ऊपर को आसु आसु सो होइगला फ्लॉप, अर्थात शपथ नियागला आगकु लड़ई जारी रहिबो। आक्रोशर कथा कहगला किंतु विरोधींकर एते भिड़ भितरे केमिति गोटिए भी चेहरा आज नजर को आसिलानी जे विमुद्रीकरण को रोकी पारिबो। विमुद्रीकरण प्रतिवाद जोरदार हेबो बोली चेतावनी तो दिया जाइथिला। सड़क रे विरोध प्रदर्शन कथा तो कहगला किंतु आज सोरु जणा पड़िला जे बिल्कुल प्रस्तुत होई आसिनथिले विरोधी। रविवार दिन प्रधानमंत्री तांगो भाषण रे भ्रष्टाचार बंद बनाम भारत बंद रो कथा कही जेउ पिच तैयारी करदे से पिच रे खेलिबा आगरु विरोधी एकता हजिगला। ना जन्म नहीं पार्ला आक्रोश, ना से बाहरी पारा हुंकार। रण हुंकार तो दूर कथा, हाथ गणती केतक दृश्य आपण टीवी स्क्रीन रे हुए तो वर्णना करुथाई पारे जे विरोधी शो होता सुपर हिट, किंतु यह जे फ्लॉप शो था आपण भी बुझी सारी। किंतु ए मुकाबला केमिति फ्लॉप पलटिगला ता आज न्यूज पॉइंट आम आपको कहबू। बंद बा आक्रोश्र जो पेच आपण मुंडे संडे मंडे पर्यंत फसी रही थिला, तार पूरा चित्र आपण निजे आज आकलन करेंगे। आउे आपण को बुझाइबू जे एथिरे फरक अच्छी ना नाही। लेफ्ट पार्टी माने बंद कराइले, कांग्रेस तार आक्रोश देखाइला, वास्तव में कौन दुईटी भितर किसी फरक अच्छी ना सबुर अर्थ गोटे ता हेउछि विरोध। ता देखिबा न्यूज पॉइंट। मुंबई हाथ खसब आउ एक बड़ मान्यता, देशर आर्थिक राजधानी भाव में एवं आउ परिगणित तो होबनी मुंबई। ए मान्यता मुंबई हाथ छड़ाई नेब दिल्ली, कथा अड़ुआ लगुले भी सत। निकट में ऑक्सफोर्ड इकोनॉमिक्स पक्षर प्रकाशित तो सर्भे रिपोर्ट यह जमापड़ी। एक सर्भे रिपोर्ट अनुसार विश्वर 50 मेट्रोपॉलिटन इकोनॉमिक्स सहर मध्य दिल्ली 30तम स्थान रही, आ मुंबई गोटे स्थान तौक खसी आसी रिपोर्ट में, अर्थात 31तम स्थान अच्छी। एनसीआर सहित गुरुग्राम, नोएडा, गाजियाबाद और फरीदाबाद को मिसाई दिल्लीर जीडीपी होउछि 370 न्यूत अमेरिकी डॉलर, जहाँ ऑक्सफोर्ड इकोनॉमिकल सर्वे कहुछि। सेपटे मुंबईर जीडीपी है 368 न्यूत अमेरिकी डॉलर। ऑक्सफोर्ड रिपोर्ट अनुसार 2030 सुद्धा दिल्ली 30 रे नथिबो बरं 11तम स्थान को उठिबो, मुंबई 14तम स्थान को उन्नीत हेबो जार संभावना रही है। चिकागोर स्थान नेब दिल्ली, या पछर कारण कौन काहेकि मुंबई को टपिला दिल्ली ता भी देखिबा न्यूज पॉइंट रे। आउ एक बड़ खबर रही, अर्थात आतंकवादी संगठन आईएसआईएस बर्बरतारु मुकुली पारुनी सीरिया। आईएस मुकाबिला सीरिया को सबुआड़ मिलुची सहयोग, आकाश मार्ग आईएस अड्डा उपरे चली आक्रमण, यह सत्वे आतंकवादी गुड़ी में प्रतिदिन जाउची जीवन, सबुआड़े मृत्युर तांडव कमुनी बर्बरता। आपण भावुले आपण निश्चित भाव भावुथे जे खबर वर्तमान यथार्थता कौन। वर्तमान यथार्थता है आतंकवादी गुड़ी में शह शह लोकंर जीवन जाउची सत, गत 2-3 वर्ष भयावहता अधिक बढ़ी, किंतु वर्तमान यथार्थता है अधिक प्रभावित होती देशर भविष्य वंशधर मान, अर्थात कोमलमती शिशु मान गुड़माड़ बोमामाड़ जो बलि पड़ू निरीह शिशुंर जीवन, संघर्ष भितर आज भी बंची रही शैशव, संकट में काटू जीवन। सीरी कि पिला अच्छा जो मैंने
ଆତଙ୍କୀର ଶବ୍ଦ ତ ଶୁଣୁଛନ୍ତି, ଗୁଳିର ଶବ୍ଦ ଶୁଣୁଛନ୍ତି, ଏମାନଙ୍କୁ ଦେଖାଯାଉଛି ରକ୍ତର ଚିହ୍ନ, କିନ୍ତୁ ଏମାନେ କିଛି ବୁଝିପାରୁନାହାନ୍ତି। ନିଜ ଦୁନିଆରେ ମସ୍ତ ଅଛନ୍ତି, ଅର୍ଥାତ୍ ଏମାନେ ନିଜ ଦୁନିଆରେ ଖୁସିରେ ଅଛନ୍ତି। ଆଜି ବି ବଞ୍ଚିଛି ସିରିଆରେ ଶୈଶବ, କଥାରେ ଅଛି ପରା ଶିଶୁ ଭଗବାନଙ୍କ ସ୍ୱରୂପ। ଏ ଖବର ବି ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟ। ବିମୁଦ୍ରୀକରଣର ପ୍ରଭାବ ସବୁଠି। ବର୍ତ୍ତମାନର ବାହାଘରଗୁଡ଼ିକ ବା ଏଥିରୁ ବାଦ୍ ପଡ଼ନ୍ତା କିପରି, ବା ଏହା ଉପରେ ପ୍ରଭାବ ନ ପଡ଼ିବା ବି କିଭଳି, ଏଭଳି ସମୟରେ କିଏ ବରଯାତ୍ରୀଙ୍କୁ ଲଡ଼ୁ ଖୁଆଇ ଆଶ୍ୱସ୍ତ କରାଉଛି, ତ ଆଉ କିଏ ଗୁଆ ହଳଦୀରେ କରୁଛନ୍ତି ବନ୍ଧୁ ନିମନ୍ତ୍ରଣ, ସବୁଠି ସେହି କ୍ୟାସ୍ଲେସ୍ ମ୍ୟାରେଜ୍କୁ ନେଇ ଚର୍ଚ୍ଚା, ସେପଟେ ମନ୍ତ୍ରୀ ପୁଅ ବାହାଘରକୁ ନେଇ ଥମୁନି ଚର୍ଚ୍ଚା। ଆସନ୍ତୁ ଦେଖିବା ରିପୋର୍ଟ। ବିମୁଦ୍ରୀକରଣର ସବୁଠୁ ବଡ଼ ପ୍ରଭାବ ଯଦି ଦେଖିବାକୁ ମିଳୁଛି, ତେବେ ବର୍ତ୍ତମାନର ବାହାଘରଗୁଡ଼ିକ ଉପରେ। ଲୋକଙ୍କ ପାଖରେ ଟଙ୍କା ଅଛି ସତ, ମାତ୍ର ସେମାନେ ନା ବ୍ୟାଙ୍କରୁ ଉଠାଇପାରୁଛନ୍ତି ନା ବାହାଘରରେ ଖର୍ଚ୍ଚ କରିପାରୁଛନ୍ତି। ସେପଟେ ଏହି ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କ୍ୟାସ୍ଲେସ୍ ବାହାଘର। ଗୁଜରାଟର ଏକ ବାହାଘରକୁ ପ୍ରଧାନମନ୍ତ୍ରୀ ନିଜର ମନ୍ କି ବାତ୍ରେ ପ୍ରଶଂସା କରିବା ପରେ ଏବେ ତାଙ୍କ ନିର୍ବାଚନୀ କ୍ଷେତ୍ର ବାରାଣସୀରେ ଏକ ବାହାଘରକୁ ନେଇ ଚର୍ଚ୍ଚା। ଉତ୍ତରପ୍ରଦେଶରେ ସମ୍ପନ୍ନ ହୋଇଥିବା ରାଜ ଓ ରିଚାଙ୍କ ବାହାଘର ଯେତିକି ଚର୍ଚ୍ଚାରେ, ବ୍ୟାଙ୍କରୁ ଟଙ୍କା ନ ଉଠାଇବା ନେଇ ସେମାନଙ୍କ ନିଷ୍ପତ୍ତି ଅଧିକ ଚର୍ଚ୍ଚାରେ। ଘଟଣା ହେଲା, କାଶୀ ନିବାସୀ ରାଜ ନିଜ ବାହାଘରକୁ କ୍ୟାସ୍ଲେସ୍ କରିବା ପାଇଁ ନିଷ୍ପତ୍ତି ନେଲେ। ତାଙ୍କ ଭାବି ପତ୍ନୀ ରିଚାଙ୍କ ପରିବାରକୁ ବି ସେ ଏ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଥିଲେ। ରିଚାଙ୍କ ପରିବାର ବି ଏ ପ୍ରସ୍ତାବରେ ରାଜି ହେବା ସହ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ନ ଉଠାଇବାକୁ ନିଷ୍ପତ୍ତି ନେଲେ। ଏହାର କାରଣ ପଚରାଯିବାରୁ ରାଜ ଓ ରିଚା କହନ୍ତି, ଦୁଇ ପକ୍ଷଙ୍କୁ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇବାର ଅନୁମତି ରହିଛି, ମାତ୍ର ଆମେ ଏ ଟଙ୍କା ନ ଉଠାଇବା ଫଳରେ 2000 କରି 250 ଲୋକ ଉପକୃତ ହୋଇପାରିବେ, ସେମାନଙ୍କର ନିହାତି ଦରକାରରେ ଆସିପାରିବ। ତେବେ ବାହାଘରରେ ବରଯାତ୍ରୀଙ୍କୁ ଚା ପାନ ସହିତ ଲଡୁ ଦେଇଥିଲେ। ନିମନ୍ତ୍ରଣ ପତ୍ର ସ୍ଥାନରେ ହଳଦୀ ଗୁଆ ଦିଆଯାଇଥିଲା। ଗେଷ୍ଟ ହାଉସ୍ ବଦଳରେ ସାର୍ବଜନୀନ ଲକ୍ଷ୍ମୀକୁଣ୍ଡରେ ବିବାହ ସହିତ ଅଭିନନ୍ଦନ ପର୍ବ ଅନୁଷ୍ଠିତ ହୋଇଥିଲା। କାଶୀର ଏଭଳି ବାହାଘରକୁ ସବୁଠି ମିଳୁଛି ପ୍ରଶଂସା। राज के खुशी में ही मेरी खुशी है, तो राज ने जो बोला मैंने वही किया। जी जी जी, बाकी आपने जैसे राज ने कहा कि वो 250 लोगों की मदद हुई उससे, तो आपको क्या लगता है कैसे फैसला, कैसा फैसला है ये? सही फैसला है, अगर हम लोग थोड़ा सा कम खर्चे में शादी कर लेंगे तो उन जो जिनको जरूरत है पैसों की उनकी मदद हो जाएगी। ସେପଟେ ଆଜି ଆଉ ଏକ ବାହାଘରକୁ ନେଇ ଚର୍ଚ୍ଚା, ଏହା ହେଉଛି ମନ୍ତ୍ରୀ ଘର ବାହାଘର। ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମାଙ୍କ ପୁଅ ବାହାଘରକୁ ନେଇ ଚର୍ଚ୍ଚା। ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଲେ, ଆଜି ବିଜେପି ସାଂସଦ ମହେଶ ଶର୍ମାଙ୍କ ଝିଅ ବାହାଘର, ଦେଖିବାର ଅଛି ମନ୍ତ୍ରୀ 2.5 ଲକ୍ଷ ଭିତରେ କିଭଳି ବାହାଘର କରୁଛନ୍ତି ଏବଂ ସମସ୍ତ ପେମେଣ୍ଟ କ'ଣ ବ୍ୟାଙ୍କିଂ ଟ୍ରାନ୍ଜାକ୍ସନ୍ ଦ୍ୱାରା ହେବ। କେଜରିୱାଲଙ୍କ ଟ୍ୱିଟ୍ ପରେ ପରେ ଏହାର ଜବାବ ଦେଲେ ମହେଶ ଶର୍ମା, କହିଲେ ନିଜର ତଥ୍ୟ ଠିକ୍ କରନ୍ତୁ, ଝିଅ ନୁହେଁ, ମୋ ପୁଅ ବାହାଘର ଏବଂ ସବୁ ଖର୍ଚ୍ଚ ବ୍ୟାଙ୍କିଂ ଟ୍ରାନ୍ଜାକ୍ସନ୍ ଦ୍ୱାରା କରାଯାଉଛି। ତେବେ ଦୁଇଟି ବାହାଘରର କାହାଣୀ ବେଶ୍ ରୋଚକ ଏବଂ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବିମୁଦ୍ରୀକରଣର ପ୍ରଭାବ ସବୁଠି, ବିବାହ ବା ଏଥିରୁ ବାଦ୍ ଯାଆନ୍ତା କିଭଳି। ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଗୋଟିଏ ପଟେ ଖୁସି ଦେଉଛି, କ୍ୟାସ୍ଲେସ୍ ମ୍ୟାରେଜ୍ରେ ବେଶ୍ ଖୁସି ଖୁସିରେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ନବଦମ୍ପତି। ଆମ ଓଡ଼ିଶାରେ ଏଭଳି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ କେବଳ ଦୁଃଖିତ କରିବନି, ବରଂ ଚିନ୍ତା କରିବାକୁ ବାଧ୍ୟ କରିବ। ସତରେ ଆମ ସମାଜରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ଯୌତୁକ ପ୍ରଥାକୁ ବନ୍ଦ କରିପାରୁନାହାନ୍ତି, ଆଉ ଟଙ୍କା ଅଚଳ ହେବାରୁ ନବବଧୂର ଜୀବନ ଚାଲିଯାଉଛି, ବା ଟଙ୍କା ନ ବଦଳା ଯିବାରୁ ନବବଧୂ ଏଥିପାଇଁ ଜୀବନ ହାରୁଛି। କେଉଁଠି ଘଟିଛି ଏ ଘଟଣା ଏବଂ ଏ ଘଟଣା ପଛର କ'ଣ ରହସ୍ୟ? ଆସନ୍ତୁ ଦେଖିବା ରିପୋର୍ଟରେ। ପାଦରୁ ଲିଭି ନଥିଲା ବାହାଘରର ଅଳତା, ହେଲେ ଯୌତୁକର ରାକ୍ଷସ ଓ ବିମୁଦ୍ରୀକରଣ ନିଷ୍ପତ୍ତି ନେଲା ନବବଧୂର ଜୀବନ।
ବିବାହ ବେଦୀରେ ବସିବାର ମାସେ ନ ପୂରୁଣୁ ଜୁଇରେ ଜଳିଲା ନିରୀହ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବ୍ରହ୍ମପୁର କୋଳନ୍ଥରା ଥାନା ରଙ୍ଗିପୁରରେ। ବଡ଼ସାହିର ଶିବମଣ୍ଡଳଙ୍କ ଝିଅ ପ୍ରଭାସିନୀ ଗତ 9 ତାରିଖରେ ବିବାହ କରିଥିଲେ ସେହି ଗାଁର ଲକ୍ଷ୍ମୀ ନାହକଙ୍କୁ। ବିବାହ ବେଦୀରେ ପ୍ରତିଶ୍ରୁତି ମୁତାବକ ଯୌତୁକ ପାଇଁ 1,70,000 ଟଙ୍କା ଦେଇଥିଲେ କନ୍ୟା ପିତା। ହେଲେ ସେସବୁ ଥିଲା ଅଚଳ ପୁରୁଣା ଟଙ୍କା, ସେଥିପାଇଁ ଟଙ୍କା ନେବାକୁ ମନା କରିଦେଲେ ବର ପିତା। ଡିମାଣ୍ଡ ଥିଲା 1,70,000, ସେ ପୁରୁଣା ଲୋଟ ଆମେ ନେବୁନୁ, ନୂଆ ନୋଟ ଭାଙ୍ଗେଇ ଦେବେ ବୋଲିବାରୁ ଆମେ ନୂଆ ନୋଟ ବି ଭାଙ୍ଗେଇକିରି ଆଣିଥିଲୁ, ଉପରଓଳା ଦେଇଥାନ୍ତି, ମରା ହେଇଛି ଆଉ ପୁରୁଣା ନୋଟ ପାଇଁ ମରା ହେଇଛି ଆଉ। ଯୌତୁକ ଟଙ୍କା ବଦଳାଇବା ପାଇଁ 20 ଦିନ ସମୟ ମାଗିଥିଲେ କନ୍ୟା ପିତା। ହେଲେ ଏଥିରେ ବିଳମ୍ବ ହେବାରୁ ପ୍ରଭାସିନୀଙ୍କୁ ହତ୍ୟା କରାଯାଇଛି। ଆଉ ହତ୍ୟାକୁ ଲୁଚାଇବାକୁ ଶ୍ୱଶୁର ଘର ଏହାକୁ ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ ହୋଇଛି। 27 ତାରିଖ ସକାଳେ 10ଟା ବେଳେ ସିଏ ତାଙ୍କର ବଡ଼ ଭାଇ ଯିଏକି ତାଙ୍କେ ଆସି କହିଲେ ଯେ ତୁମ ଝିଅ ଏକ୍ସପାୟାର କରିଦେଇଛି, ସୁଇସାଇଡ୍ କରିଛି, ଆଉ ପୁରୁଣା ନୋଟ ପାଇଁ ଘଟିଛି ଏ ଜିନିଷ, ଏଇଟା ଆତ୍ମହତ୍ୟା ନୁହେଁ ହତ୍ୟା। ଟଙ୍କା ବଦଳାଇବା ଘଟଣାକୁ ସ୍ୱୀକାର କରିଛନ୍ତି ପ୍ରଭାସିନୀଙ୍କ ଦେଢ଼ଶୁର, କିନ୍ତୁ ସେ ଆତ୍ମହତ୍ୟାର କାରଣ ଜାଣିନଥିବା କହିଛନ୍ତି। ଭୋଜି ପାଖରେ ଥିଲି, ତାଙ୍କର ବେଦୀ ପାଖରେ ତାଙ୍କ ସହିତ ଛିଡ଼ି ପୁରୁଣା ନୋଟ ରଖିନି ବୋଲି କହିଲେ, ରଖିନି ଆଉ ତୁମେ ଭଙ୍ଗେଇକିରି ଦେବ, ଭଙ୍ଗେଇକି ଦେଲେ ତୁମକୁ ଯେବେ ଦେଉଛ ଦିଅ ବୋଲି ତାଙ୍କ 20 ଦିନ 25 ଦିନ ଟାଇମ୍ ମାଗିଲେ, ହଁ 20-25 ଦିନ ବହୁତ ଦେବ ବୋଲି କହିଲେ, ଏତିକି ଆଉ ଜାଣିଛି ସେ ଭିତରେ ଏବେ ମଲା କାଲି ଆଜ୍ଞା। ତାର ଡେଡ଼ ବଡ଼ିଟାକୁ ପୋଷ୍ଟମର୍ଟମ୍ କରାହେଇଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲି ରହିଛି, ଆଉ ତାର ଯୌତୁକ ନିର୍ଯାତନା କରିକି ତାକୁ ମାରି ଦିଆହେଇଛି ବୋଲିକି ତାର ବାପା ଅଭିଯୋଗ କରିବ, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। ପ୍ରଭାସିନୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଯୌତୁକ ରାକ୍ଷସ ଓ ବିମୁଦ୍ରୀକରଣ ଯେ ପୁଣି ଆଉ ଏକ ଜୀବନ ନେଲା ତାହା ସ୍ପଷ୍ଟ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍। ବାସ୍ତବରେ ଯୌତୁକ ରାକ୍ଷସର ମାନସିକତା ନା ବିମୁଦ୍ରୀକରଣର ବୋଝ ତାଙ୍କ ଜୀବନ ନେଲା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା ହତ୍ୟା ନା ଆତ୍ମହତ୍ୟା ତାହା ବି ଅସ୍ପଷ୍ଟ। ଯିବା ଆଉ ଏକ ବଡ଼ ଖବରକୁ। ଅଘୋଷିତ ଆୟ ଉପରେ ଲାଗୁ ହେବ 50% ଟିକସ, ଧରା ପଡ଼ିଲେ ଦେବାକୁ ପଡ଼ିବ 85% ଟିକସ। କଳାଧନ ରୋକିବାକୁ କେନ୍ଦ୍ର ସରକାର ଏକ କଠୋର ପଦକ୍ଷେପ ନେଇଛନ୍ତି। ଅଘୋଷିତ ଆୟ ଉପରେ 30% ଟିକସ ସହିତ 10% ଜୋରିମାନା ଏବଂ 33% ସରଚାର୍ଜ ଲାଗୁ ହେବ। ଏହା ହେଉଛି ନୂଆ ନିୟମ। ଯେଉଁ ବ୍ୟକ୍ତିଙ୍କର କଳାଧନ ଆୟକର ବିଭାଗ ହାତରେ ଧରା ପଡ଼ିବ ତା ଉପରେ ପଡ଼ିବ 75% ଟିକସ ସହିତ 10% ଜୋରିମାନା। ଏ ସମସ୍ତ ପ୍ରସ୍ତାବ ସମ୍ପର୍କିତ ଆୟକର ସଂଶୋଧନ ବିଲ୍କୁ ଆଜି ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିମୁଦ୍ରୀକରଣ ପରେ କଳାଧନ ରୋକିବାକୁ କେନ୍ଦ୍ର ସରକାରଙ୍କ ଆଉ ଏକ କଠୋର ପଦକ୍ଷେପ। ବିମୁଦ୍ରୀକରଣ ନିଷ୍ପତ୍ତି ପରେ ବ୍ୟାଙ୍କରେ ଜମା ହୋଇଥିବା ଅଘୋଷିତ ଆୟ ଉପରେ 50% ଟିକସ ଲାଗୁ ପାଇଁ ପ୍ରସ୍ତାବ ରହିଛି। ଏଥିରେ ଅଛି 30% ଟିକସ, 10% ଜରିମାନା ଏବଂ 33% ସରଚାର୍ଜ। 30% ଟିକସ ଉପରେ ଲାଗିବ ଏହି ସରଚାର୍ଜ। ଏହା ବାଦ୍ ସମ୍ପୃକ୍ତ ଜମାକାରୀ ନିଜ ଅଘୋଷିତ ଆୟର 25% ରାଶି କେନ୍ଦ୍ର ସରକାରୀ ଯୋଜନାରେ ଜମା କରିବେ। ଅଘୋଷିତ ଆୟରୁ ଆସିବା ଅର୍ଥକୁ ଜଳସେଚନ, ଗୃହ ନିର୍ମାଣ, ପାଇଖାନା, ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଯଦି କୌଣସି ବ୍ୟକ୍ତି ନିଜ ଅଘୋଷିତ ଆୟ ବ୍ୟାଙ୍କରେ ଜମା ନ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଆୟକର ବିଭାଗ ହାତରେ ଧରାପଡ଼ନ୍ତି ତା ଉପରେ 60% ଟିକସ ଏବଂ 25% ସରଚାର୍ଜ ଲାଗୁ ହେବ। 60% ଉପରେ 25% ସରଚାର୍ଜ ମୂଲ୍ୟ ହେଉଛି 15%, ଅର୍ଥାତ୍ ଆୟକର ବିଭାଗ ହାତରେ ଧରାପଡ଼ିଥିବା କଳାଧନ ଉପରେ 75% ଟିକସ ପଡ଼ିବ। ଏହା ବାଦ୍ ଆଇଟି ଅଧିକାରୀ ଏହା ଉପରେ ଲାଗୁ କରିପାରିବେ ଅତିରିକ୍ତ 10% ଜରିମାନା। ମୋଟ ଉପରେ ଏହି ଟିକସ ପରିମାଣ 85%। କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ସମ୍ପର୍କିତ ଆୟକର ସଂଶୋଧନ ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଅଘୋଷିତ ଆୟରୁ ମିଳୁଥିବା ମୋଟ ଅର୍ଥର 25% ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପାଣ୍ଠିକୁ ଯିବ। କଳାଧନ ସମ୍ପର୍କିତ ସଂଶୋଧନ ବିଧେୟକ ପାର୍ଲିଆମେଣ୍ଟକୁ ଆସିବା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହା ଉପରେ ବିଚାର ବିମର୍ଶ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ପ୍ରତିବାଦରେ ବିରୋଧୀ ଦଳ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆଜି ସାରା ଦେଶରେ ଆକ୍ରୋଶ ଦିବସର ଡାକରା ଦିଆଯାଇଥିଲା। ବିମୁଦ୍ରୀକରଣକୁ ନେଇ ଭାରତ ବନ୍ଦର ଡାକରାକୁ କିଛି ଲୋକ ଆଜି ଆକ୍ରୋଶ ଦିବସର ନାରା ଦେଇଥିଲେ, କିନ୍ତୁ କୁହାଯାଉଛି
ଯେ ଏହା ହେଉଛି ଏକ ଫ୍ଲପ୍ ଶୋ, ମିଶ୍ରିତ ପ୍ରଭାବ ରହିଥିଲା, କେଉଁଠି ବି ବିରୋଧୀ ଦଳଗୁଡ଼ିକ ଏକତ୍ରିତ ଭାବରେ ଏ ବନ୍ଦ ଡାକରାରେ ସାମିଲ ହୋଇନଥିଲେ। ସବୁ ସ୍ଥାନରେ ମାନ୍ଦାମାନ୍ଦା ରହିଥିଲା ଏ ଆକ୍ରୋଶ ଦିବସ, ଅର୍ଥାତ୍ କୌଣସି ଗୋଟିଏ ଚେହେରା ସାମ୍ନାକୁ ଆସିନଥିଲା ବା କୌଣସି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ଦେଶର କୌଣସି ସ୍ଥାନରେ ସାମ୍ନାକୁ ଆସିନଥିଲେ ବିମୁଦ୍ରୀକରଣ ବିରୋଧରେ। ତେବେ ଏହାର କାରଣ ଆମେ ଖୋଜିଥିଲୁ, କାହିଁକି ସଫଳ ହୋଇନଥିଲା ବିରୋଧୀଙ୍କର ଏ ଆକ୍ରୋଶ ଦିବସ ବା ଭାରତ ବନ୍ଦର ଡାକରା। ଭିନ୍ନ ଭିନ୍ନ ଆକ୍ରୋଶ ଦିବସ ଏବଂ ଭାରତ ବନ୍ଦ କିଭଳି, ବଡ଼ କଥା ହେଲା ବାମ ଦଳ ଏନ୍ସିପି, ତୃଣମୂଳ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ଭଳି ରାଜନୈତିକ ଦଳଗୁଡ଼ିକ ଏ ଆକ୍ରୋଶ ଦିବସରେ ସାମିଲ ହୋଇଥିଲେ। ସମସ୍ତେ ନିଜ ନିଜ ଅଞ୍ଚଳରେ ବା ଯେଉଁଠି ଏସବୁ ଶାସକ ଅଛନ୍ତି ସେମାନେ ସେସବୁ ଅଞ୍ଚଳରେ ନିଜ ନିଜର ବିକ୍ଷୋଭ ପ୍ରତିବାଦ ଦେଖାଇଥିଲେ। 2-3 ଘଣ୍ଟା ଧରି ତାହା ଦେଖିବାକୁ ମିଳିଥିଲା, କିନ୍ତୁ ସବୁଠି ନୁହେଁ। କଂଗ୍ରେସ ଏହାକୁ ଜନ ଆକ୍ରୋଶ ଦିବସ ଭାବରେ ପାଳନ କରିଥିଲା। ଦେଶର ବିଭିନ୍ନ ସ୍ଥାନରେ ବାମଦଳ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା, ଫଳରେ ବହୁ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବାର କିଛି ଭିଜୁଆଲ୍ସ ଆସିଥିଲା, କିନ୍ତୁ ତାହା ଯଥେଷ୍ଟ ନୁହେଁ ତାକୁ ସମର୍ଥନ କରିବା ପାଇଁ। କିନ୍ତୁ ଦେଶର କିଛି ସ୍ଥାନରେ ବନ୍ଦର ପ୍ରଭାବ ବିଲକୁଲ ଦେଖିବାକୁ ମିଳିନଥିଲା। ଏଥିରୁ ଗୋଟିଏ କଥା ବା ଗୋଟିଏ ବାର୍ତ୍ତା ଯାଉଛି, ସଂଗଠିତ ହୋଇପାରିନଥିଲେ ବିରୋଧୀ, ପ୍ରସ୍ତୁତି ସେତିକି ହୋଇନଥିଲା। ତା ସହିତ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଯାହା ଥିଲା ସେ ପିଚ୍ରେ ଠିକ୍ ଭାବରେ ଖେଳିପାରିଲେ ନାହିଁ ବିରୋଧୀ। ଭ୍ରଷ୍ଟାଚାର ବିରୋଧରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଡାକରା ଭାରତ ବନ୍ଦକୁ ବା ଆକ୍ରୋଶ ଦିବସକୁ ସଫଳ କରାଇପାରିଲା ନାହିଁ। ବିରୋଧୀଙ୍କ ପକ୍ଷରୁ ଦିଆଯାଇଥିବା ଆକ୍ରୋଶ ଯାତ୍ରା ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଛି। ପୁରୁଣା ନୋଟ୍ ଅଚଳ ପ୍ରତିବାଦରେ କଂଗ୍ରେସ, ସିପିଆଇ ସମେତ ଅନ୍ୟ କିଛି ବିରୋଧୀ ଦଳ ଆକ୍ରୋଶ ଯାତ୍ରାରେ ସାମିଲ ହୋଇ ଜୋରଦାର ବିକ୍ଷୋଭ କରିଥିଲେ। ବିମୁଦ୍ରୀକରଣ ଯୋଗୁଁ ସମସ୍ୟାରେ ପଡ଼ୁଥିବା ଲୋକଙ୍କୁ ସରକାର ନ୍ୟାୟ ଦେବାକୁ ସେମାନେ ଦାବି କରିଥିଲେ। ଆହ୍ଲାବାଦରେ ସମାଜବାଦୀ ପାର୍ଟି ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଟ୍ରେନ୍ ରୋକ କରିଥିଲା। ପାଟନାରେ କଂଗ୍ରେସ ପକ୍ଷରୁ ରାଲି ହୋଇଥିଲା। ହାଇଦ୍ରାବାଦରେ ଆର୍ବିଆଇ କାର୍ଯ୍ୟାଳୟ ବାହାରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ, କଳା ପତାକା ବି ଦେଖାଇଥିଲେ। ସେହିପରି ଏଡିଏମ୍କେ ପକ୍ଷରୁ ମଧ୍ୟ ନୋଟ୍ ଅଚଳ ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ରାହୁଲ ଗାନ୍ଧି ବି ଦିଲ୍ଲୀରେ ରାସ୍ତାକୁ ଆସିଥିଲେ। ଜନ ଆକ୍ରୋଶ ରାଲିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିମୁଦ୍ରୀକରଣ ପ୍ରସଙ୍ଗରେ ବିଜେଡି ଦୋମୁହାଁ ନୀତି ଆପଣାଉଛି ବୋଲି ଅଭିଯୋଗ କରିଛି ବିଜେପି। ଗୋଟିଏ ପଟେ ମୋଦି ସରକାରଙ୍କ ଏ ନିଷ୍ପତ୍ତିକୁ ସମର୍ଥନ କରୁଥିବା ବିଜେଡି ହରତାଳ ବେଳେ ସ୍କୁଲ କଲେଜ ବନ୍ଦ ଘୋଷଣା କରି ବିପରୀତ ଆଚରଣ କରିଛି, କିନ୍ତୁ ବିଜେଡିର କହିବା କଥା ଆଇନ ଶୃଙ୍ଖଳା ଦୃଷ୍ଟିରୁ ବନ୍ଦ ରଖାଯାଇଛି ଶିକ୍ଷାନୁଷ୍ଠାନ। ଜନ ଆକ୍ରୋଶ ରାଲି ବେଳେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ନିଷ୍ପତ୍ତି ବିଜେଡି ସରକାରଙ୍କୁ ଅଡୁଆରେ ପକାଇଛି। ବିଜେପି ଅଭିଯୋଗ କରିଛି ମୋଦିଙ୍କ ବିମୁଦ୍ରୀକରଣ ସପକ୍ଷରେ ଥିବା ବିଜେଡି ସରକାର ପରୋକ୍ଷରେ ବିରୋଧୀଙ୍କ ହରତାଳକୁ ସମର୍ଥନ କରିଛନ୍ତି, ଯେଉଁଥିପାଇଁ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବ୍ରହ୍ମ ବିଭ୍ରାଟ ଓ ମହାନଦୀ ପ୍ରସଙ୍ଗରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଥିଲା ସେତେବେଳେ କାହିଁକି ସ୍କୁଲ କଲେଜ ବନ୍ଦ କରାଯାଇନଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ବନ୍ଦ ଯେଉଁମାନେ ଆହ୍ୱାନ କରିଛନ୍ତି ସେମାନେ ଲୋକଙ୍କ ଚାପ ବଳରେ ନିଜର ମତ ପରିବର୍ତ୍ତନ କଲେଣି, ଆମେ ବନ୍ଦ ନୁହେଁ ପ୍ରଦର୍ଶନ କରିବୁ, କିନ୍ତୁ ଓଡ଼ିଶା ସରକାର ଦୁଇ କଦମ ଆଗକୁ ଯାଇକି ସ୍କୁଲ କଲେଜକୁ ବନ୍ଦ କରାଇବା, ଇଏ ଲୁଚି ଛିନା ଗୋଡ଼ ଦୁଇଟି ଦିଶୁଛି। ନିଜେ ସେମାନେ ସେ ଗୋଲକ ଧନ୍ଦାରେ ଅଛନ୍ତି, ତାକୁ ବୋଧ ହୁଏ ପରୋକ୍ଷରେ ସମର୍ଥନ କରିବା ବି ଆରମ୍ଭ କରିଛନ୍ତି ବନ୍ଦକାରୀମାନଙ୍କୁ। ଅନ୍ୟ ରାଜନୈତିକ ଦଳମାନେ ବିରୋଧ ପ୍ରଦର୍ଶନ କରୁଥିଲା ବେଳେ ଓଡ଼ିଶା ସରକାର, ବିଜୁ ଜନତା ଦଳ ବନ୍ଦ ପାଳନ କରୁଛି, ସୁରକ୍ଷାର ଭେଳିକି ଦେଖେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏ ବନ୍ଦକୁ, ଏଇ ଯେଉଁ ବିରୋଧକୁ ବନ୍ଦ ଡାକରା କରେଇଲେ। ବିମୁଦ୍ରୀକରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଗ୍ରାମାଞ୍ଚଳରେ ମୋବାଇଲ ବ୍ୟାଙ୍କିଂ ସହ ସମବାୟ ବ୍ୟାଙ୍କରେ ନୀତି କୋହଳ କରିବାକୁ ଦାବି କରିଛନ୍ତି। ବିଜେଡିର ସଫେଇ ହେଲା ବିମୁଦ୍ରୀକରଣ ବିରୋଧରେ ନୁହେଁ, ବରଂ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ବନ୍ଦ ରଖାଯାଇଛି ଶିକ୍ଷାନୁଷ୍ଠାନ। ଏଇଟା ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଗୋଟେ ଅନୁରୂପ ବ୍ୟବସ୍ଥା, ତାକୁ ସେହିଭଳି ଭାବରେ ଦେଖାଯିବା ଉଚିତ। କଳାଧନକୁ ଅଟକାଇବା ପାଇଁ ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ଯଦିଓ ସ୍ୱାଗତ ଯୋଗ୍ୟ, କିନ୍ତୁ ଜନସାଧାରଣ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ହଇରାଣ ହେଉଛନ୍ତି ସେ ବିଷୟରେ କେନ୍ଦ୍ର ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାର ଏକାନ୍ତ ଆବଶ୍ୟକତା ରହିଛି। ବିମୁଦ୍ରୀକରଣ ପୂର୍ବରୁ ମହାନଦୀ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଏବେ ପୁଣି ଏକ ବିବାଦ ଆସିଛି ପଦାକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ବିକାଶ ମହାନ୍ତି, ଇଟିଭି ନ୍ୟୁଜ୍।
ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ନୁହେଁ ଦିଲ୍ଲୀ, କଥାଟା ଅଡ଼ୁଆ ଲାଗୁଥିଲେ ବି ସତ, ମୁମ୍ବାଇ ନିକଟରୁ ଦିଲ୍ଲୀ ଆର୍ଥିକ ରାଜଧାନୀର ମାନ୍ୟତା ଛଡ଼ାଇ ନେଇଛି। ନିକଟରେ ଅକ୍ସଫୋର୍ଡ ଇକୋନୋମିକ୍ସ ପକ୍ଷରୁ ପ୍ରକାଶିତ ସର୍ଭେ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇକୁ ପଛରେ ପକାଇଲା ଦିଲ୍ଲୀ, ମାନେ ମୁମ୍ବାଇ ଆଉ ଦେଶର ଆର୍ଥିକ ରାଜଧାନୀ ହୋଇ ରହିବ ନାହିଁ, ମୁମ୍ବାଇର ସ୍ଥାନ ନେବ ଦିଲ୍ଲୀ। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଶ୍ୱର 50 ମେଟ୍ରୋପଲିଟନ ଇକୋନୋମିକ୍ ସହର ମଧ୍ୟରୁ ଦିଲ୍ଲୀ 30ତମ ସ୍ଥାନରେ ରହିଛି, ଆଉ ମୁମ୍ବାଇ ଗୋଟିଏ ସ୍ଥାନ ତଳକୁ ଖସି ଆସିଛି। ରିପୋର୍ଟରେ ମୁମ୍ବାଇ ରହିଛି 31ତମ ସ୍ଥାନରେ। ଏନ୍ସିଆର୍ ସମେତ ଗୁରୁଗ୍ରାମ, ନୋଏଡା, ଗାଜିଆବାଦ ଏବଂ ଫରିଦାବାଦକୁ ମିଶି ଦିଲ୍ଲୀର GDP ହେଉଛି 370 ନିୟୁତ ଆମେରିକୀୟ ଡଲାର, ମାନେ ଦିଲ୍ଲୀର ଆୟ ହେଉଛି 25,164 କୋଟି। ସେହିପରି ନଭି ମୁମ୍ବାଇ, ଥାଣେ, ବସାଇ ବିରାରା, ଭିୱିନ୍ ଏବଂ ପନୱେଲକୁ ମିଶାଇ ମୁମ୍ବାଇର GDP ହେଉଛି 368 ନିୟୁତ ଆମେରିକୀୟ ଡଲାର। ଅକ୍ସଫୋର୍ଡ ଅନୁସାରେ 2030 ସୁଦ୍ଧା ଦିଲ୍ଲୀ 11ତମ ସ୍ଥାନ, ମୁମ୍ବାଇ 14ତମ ସ୍ଥାନକୁ ଉନ୍ନୀତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଜନସଂଖ୍ୟା ଅନୁସାରେ ମୁମ୍ବାଇର ପ୍ରତି ବ୍ୟକ୍ତିର ଆୟ ଦିଲ୍ଲୀ NCR ନିକଟରୁ ଆଗରେ ରହିଛି। ମୁମ୍ବାଇରେ ପ୍ରତି ବ୍ୟକ୍ତିର ରୋଜଗାର 16,881 ଡଲାର ରହିଛି। ଏହି ତୁଳନାରେ ଦିଲ୍ଲୀର ଆୟ ହେଉଛି 15,745 ଡଲାର। 2015ରେ ଟୋକିଓ, ନ୍ୟୁୟର୍କ, ଲସ୍ ଆଞ୍ଜେଲସ୍ ମଧ୍ୟ ଆଗରେ ରହିଛନ୍ତି। 2030 ସୁଦ୍ଧା ଚିକାଗୋର ସ୍ଥାନ ନେବ ଦିଲ୍ଲୀ। ବ୍ୟୁରୋ ରିପୋର୍ଟ, ETV ନ୍ୟୁଜ୍। ଆତଙ୍କବାଦୀ ସଂଗଠନ ISIS ବର୍ବରତାରୁ ମୁକୁଳି ପାରୁନି ସିରିଆ। ISର ମୁକାବିଲା ପାଇଁ ସିରିଆକୁ ମିଳୁଛି ସବୁଆଡ଼ୁ ସହଯୋଗ। ଆକାଶ ମାର୍ଗରୁ ISର ଆଡ୍ଡା ଉପରେ ଆକ୍ରମଣ ଚାଲିଛି। ଏହା ସତ୍ତ୍ୱେ ଆତଙ୍କବାଦୀଙ୍କ ଗୁଳିରେ ପ୍ରତିଦିନ ଜୀବନ ଯାଉଛି, ସବୁଆଡ଼େ ମୃତ୍ୟୁର ତାଣ୍ଡବ। ଆତଙ୍କବାଦୀଙ୍କ ଗୁଳିରେ ଯାଉଛି ଶହ ଶହ ଲୋକଙ୍କ ଜୀବନ। ବେଶୀ ମାତ୍ରାରେ ପ୍ରଭାବିତ ହେଉଛନ୍ତି କୋମଳମତୀ ଶିଶୁ। ଗୁଳିମାଡ଼ ଏବଂ ବୋମାମାଡ଼ ଯୋଗୁଁ ବଳି ପଡ଼ୁଛି ନିରୀହ ଶିଶୁଙ୍କ ଜୀବନ, କିନ୍ତୁ ସଂଘର୍ଷ ଭିତରେ ଆଜି ବି ବଞ୍ଚି ରହିଛି ଶୈଶବ। ଦେଖିବା ରିପୋର୍ଟ। ହସ, ଆନନ୍ଦ, ଖୁସି ଆଉ ଶୈଶବ, କୋମଳମତୀ ଶିଶୁଟି ପାଇଁ ଶୈଶବ ଜୀବନରେ ଏସବୁ ବେଶ୍ ଗୁରୁତ୍ୱ ବହନ କରେ। ହେଲେ ଆତଙ୍କବାଦର ଶିକାର ସିରିଆରେ ଶିଶୁଙ୍କ ପାଇଁ ଏହା କୌଣସି ମାନେ ରଖେନି। ସିରିଆର ଗଳି କନ୍ଦିରେ ପ୍ରତିଦିନ ଶୁଣିବାକୁ ମିଳୁଛି ବନ୍ଧୁକ ଗୁଳିର ଶବ୍ଦ, ଆତଙ୍କର ବିଭୀଷିକା, ଆଉ ସଂଘର୍ଷରେ ବଳି ପଡ଼ୁଛି ନିରୀହ ଜୀବନ। ହେଲେ ସଂଘର୍ଷ ଭିତରେ ଆଜି ବି ବଞ୍ଚି ରହିଛି ଶୈଶବ। ବାହାରର ପବନ ପ୍ରତି ଶିଶୁ ପାଇଁ ପ୍ରତିବନ୍ଧକ ପାଲଟିଛି, ହେଲେ ମାଟି ତଳେ ଏବେ ବି କୋମଳମତୀ ଶିଶୁର ଶୈଶବ ସ୍ୱାଧୀନ ହୋଇ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୃତ୍ୟୁର ସହର ଭିତରେ ଏଭଳି ଦୃଶ୍ୟ ବି ଦେଖିବାକୁ ମିଳିପାରେ। ବାହାର ଦୁନିଆର ଗୁଳି ଗୋଳାକୁ ଖାତିର ନକରି ଅଣ୍ଡରଗ୍ରାଉଣ୍ଡରେ ଥିବା ପ୍ଲେଗ୍ରାଉଣ୍ଡରେ ଖେଳିବାରେ ବ୍ୟସ୍ତ ପିଲାଟିଏ ମଜା କରୁଛି, ମସ୍ତିରେ ପୁରା ମଜି ଯାଇଛି। ହେଲେ ସେ ଜାଣିନି ତା ଉପରେ ମୃତ୍ୟୁର ତାଣ୍ଡବ ଖେଳି ଚାଲିଛି। ଶିଶୁଟିକୁ ହୁଏତ ଜଣାନାହିଁ ମାଟି ଉପରେ ଥିବା ଦୁନିଆ ନର୍କଠାରୁ ଆହୁରି ଖରାପ ହୋଇଯାଇଛି। ହେଲେ ପିଲାଟି ପାଇଁ ଅଣ୍ଡରଗ୍ରାଉଣ୍ଡ ଖେଳ ପଡ଼ିଆ ହିଁ ପାଲଟି ଯାଇଛି ମହାନ ସ୍ୱର୍ଗ। ପିଲାଟିର ହସ ଖୁସି ଭରା ଏ ଚେହେରା ସତର୍କ କରାଇ ଦେଉଛି ଆମେ ଏଥିରେ ବି ଖୁସି ଅଛୁ। ଶୈଶବର ଆଖି ଭିତରେ ଲୁଚି ରହିଥିବା ଯନ୍ତ୍ରଣା ସାରା ଦୁନିଆକୁ ପଚାରି ଚାଲିଛି ଗୋଟିଏ ପ୍ରଶ୍ନ, ବାସ୍ତବରେ ଏଥିପାଇଁ କିଏ ଦାୟୀ? ବ୍ୟୁରୋ ରିପୋର୍ଟ, ETV ନ୍ୟୁଜ୍। ସମୟ ହୋଇଯାଇଛି ଆଜି ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆଜିର ଭିଜୁଆଲ୍ସ ଅଫ୍ ଦ ଡେ। ଚୀନ୍ରେ ଚାଲିଛି ରଙ୍ଗାରଙ୍ଗ ସର୍କସ୍ ଫେଷ୍ଟିଭାଲ, ଏଥିରେ 20 ଟିମ୍ ଭାଗ ନେଇଛନ୍ତି। ଫେଷ୍ଟିଭାଲ୍ ଜିତିବା ପାଇଁ ସବୁ ଟିମ୍ର କଳାକାର ଲାଗି ପଡ଼ିଛନ୍ତି, କରୁଛନ୍ତି ବହୁ ଆକର୍ଷଣୀୟ ଷ୍ଟଣ୍ଟ, ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସର୍କସ୍ କଳାକାରଙ୍କ ନିଆରା ଉଚ୍ଚକୋଟୀର ପ୍ରଦର୍ଶନ ବି ଦେଖିବାକୁ ମିଳୁଛି। ଦେଖନ୍ତୁ ଆଜିର ଭିଜୁଆଲ୍ସ ଅଫ୍ ଦ ଡେରେ ଏ ଭିଜୁଆଲ୍ସ। ନମସ୍କାର।